ଚାଖଣ୍ଡେ ପେଟ ପାଇଁ କେତେ ନାଟ, ମୁଣ୍ଡ ଉପରେ ଧୁ ଧୁ ଖରା, ତଳେ ପିଚୁତାତି, ନା ଗୋଡ଼ ଚାଲୁଛି ନା ଆଖିକୁ ଦେଖାଯାଉଛି, ତଥାପି ଘୋଷାଡ଼ି ହେବାକୁ ପଡ଼ୁଛି, କାରଣ ପେଟ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ବାହାରେ ଘୋଷାଡ଼ି ନହେଲେ ଖାଇବା ବନ୍ଦ, ତେଣୁ ହାତରେ ଖଣ୍ଡେ ଷ୍ଟିଲ୍ ରଡ଼ ଧରି ବାହାରି ପଡ଼ନ୍ତି ବୃଦ୍ଧା ଜଣକ। ରଡ଼କୁ ବାଡ଼େଇ ବାଡ଼େଇ ସୁମଧୁର ଧ୍ୱନି ବାହାର କରନ୍ତି, ଯାହାକୁ ଶୁଣି ଲୋକେ ଜାଣିଯାଆନ୍ତି ମଙ୍ଗୁଳି ମଉସା କର୍ମକ୍ଷେତ୍ରକୁ ବାହାରିଲେ। ମଙ୍ଗୁଳି ମଉସା ବା ମଙ୍ଗୁଳ ସାହୁ, ସେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ଦୁଇ ଗୋଡ଼ ଏବଂ ଦୁଇ ଆଖି ସମ୍ପୂର୍ଣ୍ଣ ଅଚଳ। ପରିବାର କହିଲେ ଏକା, ଘର କହିଲେ ବ୍ରହ୍ମପୁର ମହାନଗର ନିଗମର ପୁରୁଣା ବସ୍ଷ୍ଟାଣ୍ଡ ଶୌଚାଳୟ, ଆଉ ଦିନରେ ଖୋଲା ଆକାଶ ତଳର ପିଚୁ ରାସ୍ତା। ଏହି ବୃଦ୍ଧ ବୟସରେ ମଧ୍ୟ ମଙ୍ଗୁଳୁ ହାର ମାନିନାହାନ୍ତି, କାରଣ ତାଙ୍କ ନିକଟରେ ରହିଛି ତାଙ୍କର ନିଜସ୍ୱ ସୁମଧୁର ସଙ୍ଗୀତର ଧ୍ୱନି। ତାଙ୍କ ମୁହଁରେ ସିନା ସଙ୍ଗୀତ ନାହିଁ କି ଧ୍ୱନି ପାଇଁ କୌଣସି ବାଦ୍ୟଯନ୍ତ୍ର ଆବଶ୍ୟକ ପଡ଼େନି, କିନ୍ତୁ ହାତରେ ଧରିଥିବା ଗୋଟିଏ ଷ୍ଟିଲ୍ ବାଡ଼ି ଏବଂ ପିଚୁ ରାସ୍ତା ହିଁ ତାଙ୍କ ଧ୍ୱନି ଭାବେ ପରିଚୟ ସୃଷ୍ଟି କରିଛି। ସେହି ଧ୍ୱନିଟିକକୁ ଶୁଣି ଆଖପାଖ ଲୋକ ମଧ୍ୟ ବେଶ୍ ଆନନ୍ଦିତ। ଲୋକ ଖୁସି ହୋଇ ଯାହା ସାହାଯ୍ୟ କରନ୍ତି ସେତିକିରେ ମଙ୍ଗୁଳି ଚଳନ୍ତି। ଏଇଟା ରାସ୍ତା ଟୁକୁଟି ଗଲେ ସେ ଏତେ ବଜେଇ ଦଉଛୁ, ଗୋଟେ ରଖୁଛି ରହିଛି, ଏଇଟା ରହିକି 55 ବର୍ଷ ହେଲାଣି ଆଉ ଏ ବାଡ଼ିଟା ଆଉ। ହଁ, ମୁଁ ଟୁକୁଟି ଗଲେ ତାହେଲେ ଟାଉନ୍ ଯାକ ମୋତେ ସମସ୍ତେ ଜାଣିବେ, ପୁରା ଟାଉନ୍ଟା ଯାକ, ଇଆଡ଼େ ୟୁନିଭର୍ସିଟି ପୁରସ୍ତମ୍ପୁର ସବୁଆଡ଼େ ସହିତ ଲୋକ ମୋତେ ଜାଣିବେ। ହେଲେ ଏମାନେ ଦେଖିଲେ ବାଟରେ 20-50 ଦେଉଛନ୍ତି, ସେତିକିରେ ଆଜ୍ଞା ମୁଁ ଚଳୁ। ସେ ପିଲାବେଳେଟା ଆମେ ତାକୁ ଦେଖୁଛୁ, ସେ ଘୋଷାଡ଼ି ଘୋଷାଡ଼ି ଚାଲି ଚାଲି ଯାଇକିରି ଭିକମକିଆ ବୃତ୍ତି କରେ, ସବୁବେଳେ ଭଜନ ମଧ୍ୟ ଗାଇଥାଏ, ବାଡ଼ି ଗୋଟେ ଧରିକି ଠକ ଠକ କରିକି ଗାଇଥାଏ। କିନ୍ତୁ ଦୁଃଖର ବର୍ଷ ହେଲା, ଦୁଃଖର ବିଷୟ ହେଲା, ଏତେ ବର୍ଷ ହେଲା ସେ ରହୁଛୁ ସୁଲଭ ଶୌଚାଳୟରେ, ପ୍ରଶାସନ ତରଫରୁ ତାକୁ ଟିକେ ସୁବିଧା ସୁଯୋଗ ଦେଇଥିଲେ ଭଲ ହେଇଥାନ୍ତି। ମଙ୍ଗୁଳୁଙ୍କ ବଞ୍ଚିବା ଶୈଳୀ ବହୁତ ସଂଘର୍ଷମୟ, କାରଣ ନିଜର ବୋଲି ତାଙ୍କର ନା ଘରଟିଏ ଅଛି ନା ଅଛି ନିଜର ବୋଲି କେହି। ସରକାରୀ ସହାୟତା କହିଲେ କେବଳ 500 ଟଙ୍କାର ଭତ୍ତା, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ହେତୁ ଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ୁଛି। କୌଣସି ଆଶ୍ରୟସ୍ଥଳୀ କିମ୍ବା ବୃଦ୍ଧାଶ୍ରମରେ ଥଇଥାନ ପାଇଁ ଗୁହାରି କରି କରି ନୟାନ୍ତ ହେଲେଣି ମଙ୍ଗୁଳୁ, ତଥାପି କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରହୁଛି ବୋଲେ ମୁଁ ଆଉ ଅସୁବିଧା ହେଲେ ଘର ଦ୍ୱାର ତ ନାହିଁ, ଆମ ବାପା ଦେଲେ ସମ୍ପତ୍ତି କିଛି ନାହିଁ, ହେଲେ ଘର ଗୋଟେ ଏମିତି କରିଥିଲା ଯେ ରହୁଥିଲି, ମା ବାପା ସବୁ ଥିଲେ, ହେଲେ ମା ଭଉଣୀ ପଣ ସବୁ ମରିଗଲେ, ଘର ଟିକେ ମିଳୁ ନଚେତ ମୋ ପାଇଁ ଖାଇବା ପିଇବା ପାଇଁ ସବୁଦିନ ପାଇଁ କିଛି ଗୋଟେ ପେନ୍ସିନ୍ ପେନ୍ସିନ୍ ମୋତେ ଅଧିକାରେ ଦିଆଯାଉ। ବହୁତ ଦିନ ହେଲା ମୁଁ ଦେଖୁଛି ଯେ ସେ ଶୌଚାଳୟରେ ହିଁ ରେଷ୍ଟ ହାଉସ୍ କରିଛି, କିନ୍ତୁ ଆମେ ଚାହୁଁଛୁ ଯେ BMC ତରଫରୁ ତାଙ୍କୁ କୌଣସି ସାହାଯ୍ୟ ମିଳୁ, ଆଉ ତାର ରହିବା ବ୍ୟବସ୍ଥା ଆର ଖାଇବା ବ୍ୟବସ୍ଥା ଆଉ ମିଳୁ। ତେବେ ମଙ୍ଗୁଳଙ୍କ ନିକଟରେ କେବେ ପହଞ୍ଚିବ ସହାୟତା ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।